ଗରମ ପଡ଼ିବା ଆରମ୍ଭ ହୋଇଗଲାଣି। ଚାଲନ୍ତୁ ତାହେଲେ ପଖାଳରେ ଖାଇବା ପାଇଁ ଜହ୍ନି ଚିଙ୍ଗୁଡ଼ି ବାଟି ବସା ପ୍ରସ୍ତୁତ କରିବା। ଜୟ ଜଗନ୍ନାଥ। ବିନିତାସ ଖଣ୍ଡସାରୀ ରସୋଇରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଧ କେଜି ଚିଙ୍ଗୁଡ଼ି ମାଛକୁ ଭଲ କରି ଧୋଇ ଲୁଣ ହଳଦୀ ଗୋଳେଇ ନେଇଛି। ଏଥିପାଇଁ 2ଟି ଜହ୍ନି, ଗୋଟିଏ ଆଳୁ ଆଉ କିଛି ପିଆଜ ଓ ଟମାଟୋ ନେଇଯିବା। ଜହ୍ନିରୁ ଭଲ କରି ଚୋପା ଛଡ଼ାଇ ନେଇ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା। ମୁଁ ଜହ୍ନିକୁ ପ୍ରାୟ 1 ଇଞ୍ଚ ସାଇଜରେ ଛୋଟ ଛୋଟ କରି କାଟି ନେଇଛି। ଏବେ ଜହ୍ନିକୁ ଭଲ ଭାବରେ ପାଣିରେ ଧୋଇ ନେବା ଓ ଗୋଟିଏ ପାତ୍ରରେ ରଖିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଆଳୁରୁ ମଧ୍ୟ ଚୋପା ଛଡ଼ାଇ ନେବା ଏବଂ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆଳୁକୁ 1/2 ଇଞ୍ଚ ଛୋଟ ସାଇଜରେ କାଟି ନେଇଛି। ଆଳୁକୁ ଭଲକି ପାଣିରେ ଧୋଇ ନେବା ଓ ଗୋଟିଏ ପାତ୍ରରେ ରଖିନେବା। ଏବେ 2ଟି ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା ଓ ଗୋଟିଏ ପାତ୍ରରେ ରଖିନେବା। ଯଦି ଆପଣ ମୋ ଭିଡ଼ିଓକୁ ଫେସବୁକ୍ ପେଜ୍ ଓ ଇନଷ୍ଟାଗ୍ରାମରେ ଦେଖୁଥାନ୍ତି ତେବେ ପେଜ୍କୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଏବେ 2ଟି ପିଆଜରୁ ଭଲ କରି ଚୋପା ଛଡ଼ାଇ ନେବା। ପିଆଜକୁ ବହୁତ ଛୋଟ ଛୋଟ କରି କାଟି ନେବା। ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରାତନ ସମୟରେ ମହିଳାମାନେ କାମଦାମ ଶେଷ କରିବା ପରେ ଗୋଟିଏ ବାଟିରେ ଚିଙ୍ଗୁଡ଼ି, ପରିବା, ମସଲା ସବୁ ଗୋଳେଇ ଗାଳେଇ ଲିଭିଲା ଚୁଲିରେ ବସେଇ ଦେଇ ଯାଇଥାନ୍ତି। ଗାଧେଇ ସାରି ଆସିଲା ବେଳକୁ ଧିକି ଧିକି ନିଆଁରେ ସବୁକିଛି ଭଲ ଭାବରେ ସିଝି ଯାଇଥାଏ। ମହିଳାମାନେ ପଖାଳ ସହିତ ଏହାକୁ ଖାଇଥାନ୍ତି। କିଛି କଳା ସୋରିଷ, ଧଳା ସୋରିଷ ଆଉ ଜିରାକୁ 5 ମିନିଟ୍ ପାଇଁକି ପାଣିରେ ଭିଜେଇ ଦେବା। ସେଥିରେ କିଛି କଞ୍ଚା ଲଙ୍କା ଆଉ ରସୁଣ ଦେଇକି ଭଲ କରି ବାଟି ନେବା। ଚିକ୍କଣ କରି ମସଲାକୁ ବାଟି ନେବା। ଏବେ ଗୋଟିଏ ହାଣ୍ଡି ବା ଡେକିଚିରେ କଟା ହେଇଥିବା ଆଳୁ, ଜହ୍ନିକୁ ଦେଇଦେବା, ଚିଙ୍ଗୁଡ଼ି ମାଛକୁ ଦେଇଦେବା। କଟା ହେଇଥିବା ପିଆଜ, ଟମାଟୋ ଓ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ସୋରିଷ ମସଲାରେ 1/2 କପ୍ ପାଣି ମିଶାଇ ମସଲାକୁ ମଧ୍ୟ ଦେଇଦେବା। 6 ବଡ଼ ଚାମଚ କଞ୍ଚା ସୋରିଷ ତେଲ ମଧ୍ୟ ଦେଇଦେବା। କାଟି ରଖିଥିବା କିଛି ଧନିଆ ପତ୍ର ମଧ୍ୟ ଦେଇଦେବା। ସମସ୍ତ ସାମଗ୍ରୀକୁ ଭଲ କରି ଗୋଳାଇ ନେବା। ଏବେ ହାଣ୍ଡିଟିକୁ ଘୋଡ଼ାଇ ନେବା। ଧିମା ଆଞ୍ଚରେ ଅଧଘଣ୍ଟା ପାଇଁ ବସାଇ ନେବା। ଅଧଘଣ୍ଟା ପରେ ଚେକ୍ କରିବା। ପରିବା ଓ ମାଛ ସିଝି ଯାଇଛି କିନ୍ତୁ ଅଳ୍ପ କିଛି ପାଣି ରହିଯାଇଛି। ଏବେ ତାକୁ ଆଉ 10 ମିନିଟ୍ ବସାଇ ଦେବା। 10 ମିନିଟ୍ ପରେ ଦେଖିବା ପାଣି ସବୁ ଶୁଖିଯାଇଛି। କିଛି କଟା ଧନିଆ ପତ୍ର ଗୋଳାଇ ନେବା। ଗରମ ଭାତ, ଡାଲି ବା ପଖାଳ ସହିତ ପରସି ଦେବା। ଆଜି ପାଇଁ ଏତିକି। ରହିଲି। ନମସ୍କାର।